ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ଧାରାବାହିକକୁ ଆପଣମାନେ ନିଶ୍ଚୟ ଦେଖୁଥିବେ। ସେଥିରେ ଅଭିନୟ କରୁଥିବା ଅଭିନେତା ଏବଂ ଅଭିନେତ୍ରୀମାନେ କେତେ ଟଙ୍କା ଦରମା ପାଉଛନ୍ତି, ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ। ନମ୍ବର 1ରେ ଆସୁଛନ୍ତି ସିନ୍ଦୁରର ଅଧିକାର ମେନ୍ ହିରୋ ଆରବ। ଆରବ ଗୋଟେ ଦିନର ସୁଟିଂ ପାଇଁ ନେଇଥାନ୍ତି 8000 ଟଙ୍କା। ନମ୍ବର 2ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ମେନ୍ ହିରୋଇନ୍ ଇତି। ଇତି ଗୋଟେ ଦିନର ସୁଟିଂ ପାଇଁ ନେଇଥାନ୍ତି 6500 ଟଙ୍କା। ନମ୍ବର 2ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସେକେଣ୍ଡ ହିରୋଇନ୍ ଉର୍ବି। ଉର୍ବି ଗୋଟେ ଦିନର ସୁଟିଂ ପାଇଁ ନେଇଥାନ୍ତି 4500 ଟଙ୍କା। ନମ୍ବର 4ରେ ଆସୁଛନ୍ତି ମିଠୁ। ମିଠୁ ଗୋଟେ ଦିନର ସୁଟିଂ ପାଇଁ ନେଇଥାନ୍ତି 5000 ଟଙ୍କା। ଏହାପରେ ଆସୁଛନ୍ତି ନିକି। ନିକି ଗୋଟେ ଦିନର ସୁଟିଂ ପାଇଁ ନେଇଥାନ୍ତି 3500 ଟଙ୍କା। ନମ୍ବର 6ରେ ଆସୁଛନ୍ତି ରୋମି। ରୋମି ଗୋଟେ ଦିନର ସୁଟିଂ ପାଇଁ ନେଇଥାନ୍ତି 3000 ଟଙ୍କା। ନମ୍ବର 7ରେ ଆସୁଛନ୍ତି କାମ୍ୟା। କାମ୍ୟା ଗୋଟେ ଦିନର ସୁଟିଂ ପାଇଁ ନେଇଥାନ୍ତି 4500 ଟଙ୍କା। ନମ୍ବର 8ରେ ଆସୁଛନ୍ତି ଧନଶ୍ରୀ। ଧନଶ୍ରୀ ଗୋଟେ ଦିନର ସୁଟିଂ ପାଇଁ ନେଇଥାନ୍ତି 2500 ଟଙ୍କା। ନମ୍ବର 9ରେ ଆସୁଛନ୍ତି ଦାମିନୀ। ଦାମିନୀ ଏହି ସିରିଏଲଟିରେ ଆରବର ମା ଭୂମିକାରେ ଅଭିନୟ କରୁଛନ୍ତି। ଦାମିନୀ ଏହି ସିରିଏଲଟିରେ ଗୋଟେ ଦିନର ସୁଟିଂ ପାଇଁ ନେଇଥାନ୍ତି 3500 ଟଙ୍କା। ନମ୍ବର 10ରେ ଆସୁଛନ୍ତି ପବିତ୍ରା ଦେବୀ, ଯେ କି ଏ ସିରିଏଲଟିରେ ଇତିଙ୍କର ମା ଭୂମିକାରେ ଅଭିନୟ କରୁଛନ୍ତି। ଆଉ ତାଙ୍କର ଗୋଟେ ଦିନର ସୁଟିଂ ପାଇଁ ସେ ନେଇଥାନ୍ତି 3000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣ ତ ସିନ୍ଦୁରର ଅଧିକାର ଧାରାବାହିକର ଅଭିନେତା ଏବଂ ଅଭିନେତ୍ରୀଙ୍କର ଜାଣିସାରିଥିବେ ଦରମା କେତେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ସିନ୍ଦୁରର ଅଧିକାର ଧାରାବାହିକକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ।